हेलो माने म आशिष सर रे स्वागत पिला माने आमे पूर्व भिडियो अभ्यास कर्जान पोइन्ट थ्री र रो नम्बर रु चारि नम्बर पर्यन्त क्विन् आन्सर डिसकसन गरि भिडियो आमे पाँच नम्बर रु आठ नम्बर पर्यन्त क्विन् आन्सर डिसकसन गरेको पहि त भिडियो को सब दे देखो मु ତୁମକୁ ଭଲ ଭାବରେ ବୁଝେଇବାକୁ ଚେଷ୍ଟା କରିବି ତୁମର ମଧ୍ୟ ଲକ୍ଷ୍ୟ ହେବା ଉଚିତ୍ ଯେ ତୁମେମାନେ କିପରି ଏଇ କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ ଭଲ ଭାବରେ ବୁଝିପାରିବ ତେଣୁକରି ତୁମେ ଯେତେବେଳେ ଭଲସେ ୟାକୁ ଦେଖିବ ତାହେଲେ ସବୁ ଜାଣିପାରିବ ହଁ ତୁମମାନଙ୍କର ଯଦି କୌଣସି ବି କୋଶ୍ଚିନ୍ ରେ ଡାଉଟ୍ ହେବ ତୁମେମାନେ ମୋତେ କମେଣ୍ଟ କରି ଜଣାଇଲେ ମୁଁ ସେ କୋଶ୍ଚିନ୍ ଗୁଡ଼ାକ ପୁଣି ଆଉଥରେ ବୁଝେଇଦେବି ଏବେ ଆସ କୋଶ୍ଚିନ୍ ଆନ୍ସର୍ କରିବା ଦେଖ ପାଞ୍ଚ ନମ୍ବରରେ ଦେଇଛି ଗୁଣନର ଉପଯୁକ୍ତ ନିୟମ ବ୍ୟବହାର କରି ଗୁଣଫଳ ନିର୍ଣ୍ଣୟ କର ଆମେ ସର୍ବପ୍ରଥମେ ଦେଖିଦେବା ଗୁଣନର କ'ଣ ସବୁ ନିୟମ ଅଛି ଦେଖ ପିଲାମାନେ ଗୁଣନର ଅଛି ଗୋଟେ ନିୟମ ଅଛି ସମୃଦ୍ଧି ନିୟମ ଗୁଣନ ପ୍ରକ୍ରିୟାରେ ସମୃଦ୍ଧି ନିୟମ ଏ ସମୃଦ୍ଧି ନିୟମ କ'ଣ ନା ମନେ ରଖିବ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଯଦି ଏକ ପୂର୍ଣ୍ଣ ସଂଖ୍ୟା ହେଲା ତା'ହେଲେ ଆମେ କହିବା ଗୁଣନ କ୍ଷେତ୍ରରେ ସମୃଦ୍ଧି ନିୟମ ପାଳନ କରେ କ'ଣ ମନେକର ଆମେ ତିନି ସହିତ ଚାରି ଗୁଣିଲେ ଗୁଣନ ଫଳ ହେଲା ବାର ଏଠି ଦେଖ ତିନି ଏକ ପୂର୍ଣ୍ଣ ସଂଖ୍ୟା ତା ସହିତ ଚାରି ଗୁଣିଲେ ଚାରି ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା ଆଉ ଗୁଣଫଳ ଯାହା ହେଲା ବାର ତାହା ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା ତାହେଲେ ଆମେ ଏଠି କହିପାରିବା ଦୁଇଟି ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ହେବ ତେଣୁକରି ଆମେ କହିପାରିବା ଗୁଣନ କ୍ଷେତ୍ରରେ ସମୃଦ୍ଧି ନିୟମ ପାଳନ କରେ ତାହେଲେ ଏଇଟା ହେଉଛି ତା'ର ସମୃଦ୍ଧି ନିୟମ ଯେ ଦୁଇଟି ପୂର୍ଣ୍ଣ ସଂଖ୍ୟା ଗୁଣିଲେ ଗୁଣଫଳ ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା ହେବ ସେହିପରି ଆଉ ଗୋଟିଏ ନିୟମ ଅଛି ଗୁଣନ ପ୍ରକ୍ରିୟାର କ୍ରମ ବିନିମୟ ନିୟମ କ୍ରମ ବିନିମୟ ନିୟମ କ'ଣ ମନେକର ଆମେ ତିନି ସହିତ ପାଞ୍ଚକୁ ଗୁଣିବା ତିନି ସହିତ ପାଞ୍ଚକୁ ଗୁଣିଲେ କେତେ ହେବ ପନ୍ଦର ହେବ ସେହିପରି ଆମେ ଯଦି ଏହାକୁ କ୍ରମ ବଦଳେଇ ଦେବା ତିନି ଜାଗାରେ ପାଞ୍ଚ ଲେଖିବା ଆଉ ପାଞ୍ଚ ଜାଗାରେ ତିନି କି ଲେଖି ଗୁଣିବା ଗୁଣଫଳ ମଧ୍ୟ ପନ୍ଦର ହେବ ଅର୍ଥାତ୍ କ୍ରମ ବଦଳେଇ ଦେଲେ ବି ତାର ଉତ୍ତର ସମାନ ରହିବ ତେଣୁକରି ଏଇଠି କହିବା ଗୁଣନ କ୍ଷେତ୍ରରେ କ୍ରମ ବିନିମୟ ନିୟମ ପାଳନ କରେ କ୍ରମ ବଦଳାଇଲେ ମଧ୍ୟ ତାର ଉତ୍ତର ବଦଳିବ ନାହିଁ ସେହିପରି ଆଉ ଗୋଟେ ନିୟମ ଅଛି କ'ଣ ଅଭେଦ ନିୟମ ଅଭେଦ ନିୟମ କ'ଣ ଆମେ ତ ଜାଣିଛନ୍ତି ଏକ ସହିତ ଯେକୌଣସି ସଂଖ୍ୟାକୁ ଗୁଣିବା ସେଇ ସଂଖ୍ୟା ହେବ ସେମିତି ଏକ ସହିତ ପଚିଶ କି ଗୁଣ କିମ୍ବା ପଚିଶ ସହିତ ମଧ୍ୟ ଏକ ଗୁଣ ସେଇ ପଚିଶ ହେବ ତେଣୁକରି ଏଇଟା ହେଉଛି ଅଭେଦ ନିୟମ ଏକ ଗୁଣିଲା ମାନେ ସେଇଟା ହେବ କ'ଣ ଅଭେଦ ନିୟମ ଆଉ ଗୋଟେ ନିୟମ ଅଛି କ'ଣ ସହଯୋଗୀ ନିୟମ ସହଯୋଗୀ ନିୟମ କ'ଣ ସହଯୋଗୀ ନିୟମ ମନେକର ଆମେ ତିନି ଗୁଣନ ପାଞ୍ଚ ଗୁଣଣ ଛଅ ନେଲେ ତେଣୁକରି ଆମେ ଏଠି ତିନୋଟି ଯେହେତୁ ଅଛି ସଂଖ୍ୟା ତେଣୁକରି ଆମେ ପ୍ରଥମେ ତିନିକୁ ପାଞ୍ଚ ଗୁଣିଦେବା କେତେ ହେବ ନା ପାଞ୍ଚ ତିରି ପନ୍ଦର ହେବ ପନ୍ଦର ସହିତ ଛଅ ଗୁଣିବା ପନ୍ଦରଶହ ନବେ ହେଲା ସେହିପରି ଆମେ କହିପାରିବା ଏଠି ତିନି ଗୁଣନ ପାଞ୍ଚ ଗୁଣନ ଛଅ ଅଛି ଆମେ ପ୍ରଥମେ ପାଞ୍ଚ ସହିତ ଛଅ ଗୁଣିକି ମଧ୍ୟ ତିନି କି ଗୁଣିଲେ ମଧ୍ୟ ଉତ୍ତର ସେଇଆ ହେବ କେମିତି ହେବ ନା ତିନି ଗୁଣନ ପାଞ୍ଚ ସହିତ ଛଅକୁ ଗୁଣିବା ଛଅପଞ୍ଚା ତିରିଶ ତାହେଲେ ତିରିଶ ତିରି କେତେ ନବେ ତା'ହେଲେ ଏଇଟାକୁ ଆମେ କହିବା କ'ଣ ସହଯୋଗୀ ନିୟମ ପ୍ରଥମେ ଦୁଇଟି ସଂଖ୍ୟା ଗୁଣିକିରି ତା ପର ସଂଖ୍ୟାକୁ ଗୁଣିଲେ ଉତ୍ତର ଯାହା ହେବ ପ୍ରଥମେ ପର ସଂଖ୍ୟା ଦୁଇଟାକୁ ଗୁଣିକି ତା ପୂର୍ବ ସଂଖ୍ୟା ଗୁଣିଲେ ମଧ୍ୟ ସେଇଆ ହେବ ତାକୁ ଆକୁ ଆମେ କହିବା କ'ଣ ସହଯୋଗୀ ନିୟମ ଆଉ ଗୋଟେ ନିୟମ ଅଛି ତାହା ହେଉଛି କ'ଣ ବଣ୍ଟନ ନିୟମ ବଣ୍ଟନ ନିୟମ କ'ଣ ନା ଏଇ ଯୋଗ କ୍ଷେତ୍ରରେ ବଣ୍ଟନ ନିୟମ ଯଦି ଆମେ ଦେଖିବା ମନେକର ଏ ଗୁଣନ ବି ପ୍ଲସ୍ ସି ମନେକର ତିନି ଗୁଣନ ଚାରି ଯୁକ୍ତ ପାଞ୍ଚ ଅଛି ତାହେଲେ ଆର ବଣ୍ଟନ ନିୟମ କ'ଣ ହେବ

ତାହେଲେ ଆସ ସର୍ବପ୍ରଥମ କୋଶ୍ଚିନ୍ଟା ଦେଖିବା କ ଚବିଶ ଗୁଣନ ମାଇନସ୍ ଷଡ଼ଚାଳିଶ ଯୁକ୍ତ ମାଇନସ୍ ଷଡ଼ଚାଳିଶ ଗୁଣନ ମାଇନସ୍ ଚଉଦ ଏଠି ଆମେ ଦେଖୁଛନ୍ତି ଏଇ ଯୁକ୍ତ ଚିହ୍ନ ପୂର୍ବରୁ ଏଇ ଯେଉଁ ଦୁଇଟା ସଂଖ୍ୟା ଗୁଣା ହେଇକି ଅଛି ତା ଦେହରୁ ଗୋଟେ ସଂଖ୍ୟା ଉଭୟ ଏଥିରେ ମଧ୍ୟ ଅଛି ଏଥିରେ ଅଛି ସେ ସଂଖ୍ୟାଟା ହେଉଛି କେତେ ମାଇନସ୍ ଷଡ଼ଚାଳିଶ ତାହେଲେ କେତେ ନା ମାଇନସ୍ ଷଡ଼ଚାଳିଶ ଏଥିରେ ଅଛି ମାଇନସ୍ ଷଡ଼ଚାଳିଶ ଗୁଣା ହେଇକି ଏଥିରେ ମଧ୍ୟ ଗୁଣା ହେଇକି ଅଛି ମାଇନସ୍ ଅଠଚାଳିଶ ତେଣୁକରି ମାଇନସ୍ ସଡ଼ଚାଳିଶକୁ କାଢ଼ିଦେଲେ ଆମ ପାଖରେ ଆଉ କେତେ ରହିବ ଚବିଶ ରହିବ ଯୁକ୍ତ କେତେ ରହିବ ମାଇନସ୍ ଚଉଦ ରହିବ କାହିଁକିନା ଏଥିରୁ ମାଇନସ୍ ସଡ଼ଚାଳିଶ ପଳେଇଲେ ରହିଲା ଚବିଶ ଯୁକ୍ତ ଏଥିରୁ ମାଇନସ୍ ସଡ଼ଚାଳିଶ ପଳେଇଲେ କେତେ ରହିବ ମାଇନସ୍ ଚଉଦ ରହିବ ତାହାକୁ ଆମେ ମାଇନସ୍ ସଡ଼ଚାଳିଶ ଇଣ୍ଟୁ ଚବିଶ

ତାହେଲେ ଆମେ ଏଠି କହିପାରିବା ଏଇଟା କେଉଁ ନିୟମ ବ୍ୟବହାର ହେଲା ନା ଏଇଟା ବଣ୍ଟନ ନିୟମ ବ୍ୟବହାର ହେଲା କ'ଣ କେଉଁ ନିୟମ ତାହେଲେ ଆମେ ଲେଖିପାରିବା ଏଇଟା ହେଉଛି କ'ଣ ବଣ୍ଟନ ନିୟମ ଖ ନମ୍ବର କୋଶ୍ଚିନ୍ଟି ଦେଇଛି ଆଠ ଗୁଣନ ଅଠଚାଳିଶ ଗୁଣନ ମାଇନାସ୍ ଶହେ ପଚିଶ ଏଠି ଆମେ ଦେଖୁଛନ୍ତି ଆମକୁ ଗୁଣନ ସହଜ କରିବାକୁ ହେଲେ ଆମେ କ'ଣ କରିବା ନା ଶହେ ପଚିଶରେ ଆଠ ଗୁଣ ଦେଲେ ସୁବିଧା ହେବ ଆମକୁ

ତାହେଲେ ଆମେ ମାଇନସ୍ ଶହେ ପଚିଶରେ ଆଠ ଗୁଣିଲେ ଆଠ ପାଞ୍ଚ ଚାଳିଶରୁ ଶୂନ୍ୟ ରଖିଲା ଚାରି ଆଠ ଦିନ ଷୋହଳ ଚାରି କୋଡ଼ିଏରୁ ଶୂନ ରଖିଲା ଦୁଇ ଆଠକ ଆଠ ଦୁଇ ଦଶ ତାହେଲେ ମାଇନସ୍ ହଜାର ଗୁଣନ ଅଡ଼ଚାଳିଶ ହେଲା ତାହେଲେ ଉତ୍ତର ହେବ କେତେ ମାଇନସ୍ ଅଠଚାଳିଶ ହଜାର ହେଇଯିବ ତାହେଲେ ଏଠି ଆମେ ସହଯୋଗୀ ନିୟମ ବ୍ୟବହାର କଲେ ଗରେ ଦେଇଛି କ'ଣ ପନ୍ଦର ଗୁଣଣ ମାଇନସ୍ ପଚିଶ ଗୁଣନ ମାଇନସ୍ ଚାରି ଗୁଣନ ମାଇନସ୍ ଦଶ ଏଠି ଆମେ କ'ଣ କରିବା ନା ମାଇନସ୍ ପଚିଶରେ ମାଇନସ୍ ଚାରି କି ଗୁଣି ଦେଲେ ସୁବିଧା ହେବ ଆମକୁ ତାହେଲେ ମାଇନସ୍ ପଚିଶ ଗୁଣନ ମାଇନସ୍ ଚାରି ଦୁଇଟି ଗୁଣିଦେବା ତାପରେ ଗୁଣନ କରିଦେବା କେତେ ପନ୍ଦର ଗୁଣଣ ମାଇନସ୍ ଦଶ ଏ ଦୁଇଟି ଗୁଣି ଦେବା ଏଠି ବି କ'ଣ ହେଲା ନା ସହଯୋଗୀ ନିୟମ ବ୍ୟବହାର ହେଲା କାହିଁକିନା ଆମେ ସୁବିଧା ଅନୁସାରେ ଆମେ କ'ଣ କଲେ ଗୁଣିଲେ ଏଠି ଦେଖ ମାଇନସ୍ ପଚିଶରେ ମାଇନାସ୍ ଚାରି ଗୁଣିଲେ କେତେ ପଚିଶ ଚଉ ଶହେ ମାଇନସ୍ ମାଇନସ୍ ପ୍ଲସ୍ ତାହେଲେ ଏଠି ଶହେ ହେଇଗଲା ଗୁଣଣ ପନ୍ଦରରେ ମାଇନସ୍ ଦଶ ଗୁଣିଲେ କେତେ ହେବ ମାଇନସ୍ ଶହେ ପଚାଶ ହେଇଗଲା ପନ୍ଦର ଦଶ ଶହେ ପଚାଶ ପ୍ଲସରେ ମାଇନାସ୍ ଗୁଣିଲେ ମାଇନସ୍ ହେଇଗଲା ଏବେ ଶହେରେ ମାଇନସ୍ ଶହେ ପଚାଶ ଗୁଣିଲେ ପ୍ଲସ୍ ମାଇନସ୍ ମାଇନସ୍ ଆଉ ଦେଢ଼ଶହରେ ଶହେ ଗୁଣିଲେ କେତେ ହେବ ଏକ ପାଞ୍ଚ ଶୂନ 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 ମାଇନସ୍ ପନ୍ଦର ହଜାର ଘରେ ଦେଇଛି ମାଇନସ୍ ଛୟାଳିଶ ଗୁଣନ ଶହେ ଦୁଇ ଆମେ ଏଠି କ'ଣ କରିବା ଏ ଶହେ ଦୁଇ କି ଆମେ କ'ଣ କରିବା ଶହେ ଯୁକ୍ତ ଦୁଇ କରିପାରିବା ଅର୍ଥାତ୍ ମାଇନସ୍ ଛୟାଳିଶ ଗୁଣଣ ଶହେ ଯୁକ୍ତ ଦୁଇ କରିଦେବା ଆଉ ଏଠି କ'ଣ କରିବା ବଣ୍ଟନ ନିୟମ ବ୍ୟବହାର କରିବା ବାଣ୍ଟି ଦେବା ମାଇନସ୍ ଛୟାଳିଶ ଗୁଣଣ ଶହେ ଯୁକ୍ତ ମାଇନସ୍ ଛୟାଳିଶ ଗୁଣନ ଦୁଇ

ମାଇନସ୍ ବୟାନବେ ତା'ହେଲେ କେତେ ହେଇଯିବ ମାଇନସ୍ ଛୟାଳିଶ ବୟାନବେ ହେଇଯିବ ଦୁଇଟା ଯାକ ଦୁଇଟା ଯାକ ସମାନ ଚିହ୍ନ ଅଛି ତେଣୁକରି ସଂଖ୍ୟା ଦୁଇଟି ମିଶିଗଲା ଯେଉଁ ଚିହ୍ନ ଅଛି ସେ ଚିହ୍ନ ବସେଇଦେଲା ତାହେଲେ ଏଇଠାରେ ଘରେ କେଉଁ ନିୟମ ବ୍ୟବହାର ହେଲା ନା ବଣ୍ଟନ ନିୟମ ମୁହଁରେ ଦେଇଛି ଆଠ ଗୁଣନ ପଚାଶ ମାଇନସ୍ ଦୁଇ ଆମେ ପୂର୍ବରୁ ଦେଖିଥିଲେ যোগ ক্ষেত্রে বন্টন নিয়ম দেখি এটি আমি করি পারিবা বিয়োগ ক্ষেত্রে বন্টন নিম হয়ে পথাত পচাশ ফেডাণ দুই আঠ কমা গুণবাযোগ বন্টন নিয়ম অর্থাৎ আঠ গুণ পচাশ ফেডাণ আঠ গুণ দুই আমি করেদপার তাহলে এইটা হচ্ছে কখন বিয়োগ ক্ষেত্রে বন্টন নিয়ম এটা কোণ সেই বন্টন নিয়ম কিন্তু এটা বিয়োগ ক্ষেত্রে ব্যবহার হল ଏବେ ଆମେ କରିବା ଆଠ ପଞ୍ଚ ଚାଳିଶ ଅର୍ଥାତ ଚାରିଶହ ଫେଡ଼ାଣ ଆଠ ଦୁନିଆ ଷୋହଳ ତାହେଲେ ଚାରିଶହରୁ ଷୋହଳ ଗଲେ କେତେ ହେବ ଦଶରୁ ଛଅ ଗଲେ ଚାରି ନଅରୁ ଏକ ଗଲେ ଆଠ ତିନିଶହ ଚଉରାଅଶୀ ହେବ ଉତ୍ତର ଏବଂ ଓରେ କେଉଁ ନିୟମ ବ୍ୟବହାର ହେଲା ନା ବଣ୍ଟନ ନିୟମ ଚରେ ଦେଇଛି ଛଅଶହ ପଚିଶ ଗୁଣନ ମାଇନସ୍ ପଇଁତିରିଶ ଯୁକ୍ତ ମାଇନସ୍ ଛଅଶହ ପଚିଶ ଗୁଣନ ପଞ୍ଚଷଠି ଆମେ ଏଠି କ'ଣ କରିବା ନା ଦେଖ ଏଠି ଉଭୟ କ୍ଷେତ୍ରରେ ଛଅଶହ ପଚିଶ ଅଛି କିନ୍ତୁ ଏଠି ପ୍ଲସ୍ ଅଛି ଏଇଟା ଛଅଶହ ପଚିଶ ଏଥିରେ ଗୁଣା ହେଇଛି ଛଅଶହ ପଚିଶ ମଧ୍ୟ ଏଥିରେ ଗୁଣା ହେଇଛି କିନ୍ତୁ ଏଠି କ'ଣ ଅଛି ମାଇନସ୍ ଛଅଶହ ପଚିଶ ଅଛି ତେଣୁକରି ଆମେ ଏଠି କ'ଣ କରିବା ଏଠି ପ୍ଲସ୍ ଛଅଶହ ପଚିଶ କରିକି ଏଠି ମାଇନସ୍ ପଞ୍ଚଷଠି ମଧ୍ୟ କରିଦେଇପାରିବା ତାହେଲେ ଏଠି ଆମେ କରିପାରିବା ଛଅଶହ ପଚିଶ ଗୁଣନ ମାଇନସ୍ ପଇଁତିରିଶ ଯୁକ୍ତ ଛଅଶହ ପଚିଶ ଗୁଣଣ ମାଇନସ୍ ପଞ୍ଚଷଠି ମାଇନାସ୍ ଗୁଣିଦେଇଲେ ବି ଉଭୟ ଏଥିରେ ମାଇନାସ୍ରେ ମାଇନାସ୍ ଗୁଣିଲେ ପ୍ଲସ୍ ହେଇଯିବ ଏଠି ମାଇନାସ୍ ଗୁଣିଲେ ମାଇନାସ୍ ପଞ୍ଚଷଠି ହେଇପାରିବ ତାହେଲେ କେବଳ ଚିହ୍ନଟା ବଦଳିଲା ଏବେ ଆମେ କ'ଣ କରିବା ନା ଉଭୟ କ୍ଷେତ୍ରରୁ ଛଅଶହ ପଚିଶ କାଢ଼ି ଆଣିବା ତାହେଲେ ଏଠି କେତେ ରହିବ ମାଇନସ୍ ପଇଁତିରିଶ ଏଠି କେତେ ରହିବ ମାଇନସ୍ ପଞ୍ଚଷଠି ରହିବ ତାହେଲେ ଏଇଟା କେଉଁ ନିୟମ ହେଲା ନା ବଣ୍ଟନ ନିୟମ କ'ଣ ହେଲା ବଣ୍ଟନ ନିୟମ ଏଠି ବ୍ୟବହାର ହେଲା

ଆମେ ଏଠି କରିପାରିବା ଏଠି ଉଭୟ କ୍ଷେତ୍ରରେ ମାଇନସ୍କୁ ମାଇନସ୍ ଗୁଣା ହେଲା ଆମେ ଜାଣିଛନ୍ତି କ'ଣ ହେଇଯିବ ପ୍ଲସ୍ ହେଇଯିବ ତେଣୁକରି ଆକୁ ଆମେ ଲେଖିପାରିବା ସତର ଗୁଣନ ଅଣତିରିଶ ଲେଖିଦେଇପାରିବା ଏଇ ସତର ଗୁଣନ ଅଣତିରିଶ କି ଆମେ ଅଣତିରିଶ କି ଆମେ କରିଦେଇପାରିବା ସତର ଗୁଣନ ତିରିଶ ଫେଡ଼ାଣ ଏକ କରିଦେଇପାରିବା ଅଣତିରିଶଟାକୁ ତାହେଲେ ତିରିଶ ଫେଡ଼ାଣ ଏକ କଲେ ଏଠି ଆମେ କ'ଣ କରିବା ସେ ବଣ୍ଟନ ନିୟମ ବ୍ୟବହାର କରିବା ଅର୍ଥାତ ସତର ଗୁଣନ ତିରିଶ ଫେଡ଼ାଣ ସତର ଗୁଣନ ଏକ କରିଦେଇ ପାରିବା ତାହେଲେ ସତର ତିରିଶ ଏକାବନ ପାଞ୍ଚଶହ ଦଶ ଫେଡ଼ାଣ ସତର କି ସତର ପାଞ୍ଚଶହ ଦଶରୁ ସତର ଫେଡ଼ିଲେ ଦଶରୁ ସାତ ଗଲେ ତିନି ହେବ ଏଠି ରହିଲା ଦଶ ଦଶରୁ ଏକ ଗଲେ ନଅ ହେବ ଚାରିଶହ ତେୟାନବେ ହେବ ଉତ୍ତର ହେବ ଚାରିଶହ ତେୟାନବେ ଆଉ ଏଠି କେଉଁ ନିୟମ ବ୍ୟବହାର ହେଲା ନା ଏଠି ବ୍ୟବହାର ହେଲା ବଣ୍ଟନ ନିୟମ

তেণুক আমি এতিয়া উভয় ক্ষেত্ৰত দেখিলে সত্তৱন উনৈশৰে গুণিহি অঁ এই সতন একৰে গুণিহি অঁ ত'লে আমি এতিয়া সত্তৱন কাঢ়ি আনিলে এইব উনৈশ যুক্ত এক হৈ যাব বুজি যাঢি আনিলে উনৈশ যুক্ত এক হৈ যাব ত' হ'ব কেতেৱন গুণ ঊনৈশৰে কেমিছিলে কেতিয়া হ'ব কোডিয়ে হ'ব তেল কেতিয়া হৈ যাব ଦୁଇଶହ ଚଉଦରୁ ଚାରି ଏକ ଦୁଇ ପଞ୍ଚ ଦଶ ଏକ ଏଗାର ଆଉ ଶୂନ ରହିଲା ଏଗାରଶହ ଚାଳିଶ ଉତ୍ତର ଆଉ ଏଠି କେଉଁ ନିୟମ ବ୍ୟବହାର ହେଲା ଏଠି ମଧ୍ୟ ସେଇ ବଣ୍ଟନ ନିୟମ ବ୍ୟବହାର ହେଲା ବୁଝିହେଉଛି ଏବେ ଆମେ ଛଅ ନମ୍ବରଟି ଦେଖିବା ଛଅ ନମ୍ବରରେ ଦେଇଛି କ'ଣ ଗୋଟିଏ କୋଠରୀର ତାପମାତ୍ରା ଥିଲା ଚାଳିଶ ଡିଗ୍ରୀ ମନେକର ଏଇଟା ଗୋଟେ କୋଠରୀ ଆର ତାପମାତ୍ରା ଅଛି କେତେ ଡିଗ୍ରୀ ଆ ଚାଳିଶ ଡିଗ୍ରୀ ଅଛି ଚାଳିଶ ଡିଗ୍ରୀ ସେଲସିୟସ୍ ସେହି କୋଠରୀରେ ଥିବା ଶୀତ ଶୀତଳୀକରଣ ଯନ୍ତ୍ର ପ୍ରତି ଘଣ୍ଟାରେ ପାଞ୍ଚ ଡିଗ୍ରୀ ସେଲସିୟସ୍ ହାରରେ ତାପମାତ୍ରା କମାଇ ପାରିଲେ ତାହେଲେ ଏଠି ଗୋଟେ ଶୀତଳୀକରଣ ଯନ୍ତ୍ର ମନେକର ଏସି ଲାଗିଛି ଆଉ ସେ ଏସିଟି ଘଣ୍ଟାକୁ ତାପମାତ୍ରା କମଉଛି କେତେ ଡିଗ୍ରୀ ନା ପାଞ୍ଚ ଡିଗ୍ରୀ କମାଉଛି ଘଣ୍ଟାକୁ ଏକ ଘଣ୍ଟାକୁ କମଉଛି ପାଞ୍ଚ ଡିଗ୍ରୀ তাহলে সে কোচ ডিগ্রি সেলসিয়ার তাপমাত্রা কমাই পালে দশ ঘন্টা পরে তাহলে ঘণ্টা যদি পাঁচ ডিগ্রি কমাও তাহলে এক ঘণ্টা কেতে কমা কমাও পাঁচ ডিগ্রি তাহলে দশ ঘণ্টার কেতে কমেব দশ ঘণ্টা কু কমেব কে পাঁচ গুণন দশ সে পচাশ ডিগ্রি কমিয পচাশ ডিগ্রি কমব ঘণ্টা পাঁচ ডিগ্রি মানে

তাহলে কে ডিগ্রি তাপমাত্রা কেত হব না তাপমাত্রা হব কেত মাইনস দশ ডিগ্রি হব তাপমাত্রা সে রুম্র তাপমাত্রা মাইনস দশ ডিগ্রি কমিযোগ সাত নম্বর কইচি জেমস রাখদই গোটি রাস্তা পূর্ব পশ্চিম হই লম্বি জেমস থাক ঘর বাহারি সাইকেল যোগে পূর্ব দিগক পাঁচ কিমি যাই ক নামক স্থানের পৌঁছলা ক ঠার পশ্চিম দিগুক বার কিমি যাই খ নামক স্থানরে পঁচিলা এবার প্রথমে আমি দেখা কোণ এটা হচ্ছে জেমস রেমসর ঘর এটা সে কে জেমস রাখদই গোটি রাস্তা পূর্ব পশ্চিম হয়ে লম্বিছে তাহলে এই ঘর পাখদই রাস্তা পূর্ব পশ্চিম হয়েকি লম্বিছি জেমস ঘর পাখদই লম্বিছে ଏଇଟା ହେଉଛି ପୂର୍ବ ଆଉ ଏଇଟା ହେଉଛି ପଶ୍ଚିମ ବୁଝିଯାଉଛି ପୂର୍ବ ପଶ୍ଚିମ ଦେଇ ଜେମ୍ସ ଘର ପାଖରେ ଗୋଟେ ରାସ୍ତା ଲମ୍ବିଛି ଜେମ୍ସ ଥରେ ଘରୁ ବାହାରି ସାଇକେଲ ଯୋଗେ ପୂର୍ବ ଦିଗକୁ ପାଞ୍ଚ କିମି ଯାଇ କ ନାମକ ସ୍ଥାନରେ ପହଞ୍ଚିଲା ତାହେଲେ ଜେମ୍ସ ଘରୁ ବାହାରିଲା ପୂର୍ବ ଦିଗକୁ ଗଲା କେତେ ଗଲା ନା ପାଞ୍ଚ କିମି ଗଲା ପାଞ୍ଚ କିମି ଗଲା আৰু সেই কোটি পহিলা ক নামক স্থানৰে পহঁচিলা ক নামক স্থানে পহিলা ক জাগ পহিলা ক ঠাৰ পশ্চিম দিগু বাৰ কিমি যায় খানেৰে পহিলা ত'লে সেই কয়লা ক' কশিম কু যাৰ কি যিবৰ পাখু ক স্থানটা হেৰি পাঁচ কিমি সেই বাৰ কিমি ফেৰিব মানে এই ପ୍ରଥମେ ପାଞ୍ଚ କିମି ଫେରିବ ତାପରେ କେତେ କିମି ଫେରିବ ତାପରେ ଯାଇକି ସାତ କେମିତି ଫେରିବ ଫେରିଲେ ଯାଇକି ତାର ଟୋଟାଲ ହେବ କେତେ ବାର କିମି ଏ ପର୍ଯ୍ୟନ୍ତ କରୁ ଖ ପର୍ଯ୍ୟନ୍ତ ବାର କେମି ହେବ ବୁଝି ହେଉଛି କ ଠାରୁ ପଶ୍ଚିମ ଦିଗକୁ ବାର କେମି ଯାଇ ଖ ସ୍ଥାନରେ କଠାରୁ ପଶ୍ଚିମକୁ ଗଲା ଏବଂ କେତେ କିମି ଗଲା ବାର କେମି ଗଲା ପ୍ରଥମେ ପାଞ୍ଚ କିମି ଫେରିଲା ତାପରକୁ ଫେରିବ ସାତ କିମି ଫେରିଲେ ଯାଇକିରି ତାର ଟୋଟାଲଟା କେତେ ହେବ ବାର କିମି ହେବ ଏ ପର୍ଯ୍ୟନ୍ତ କେତେ ହେବ ବାର କିମି ଫେରିବ ଫେରିକି ଖ ସ୍ଥାନରେ ପହଞ୍ଚିଲା କରେ କହିଛି ଯଦି ଜେମ୍ସର ଘରଠାରୁ ପୂର୍ବ ଦିଗରେ ଅବସ୍ଥିତ ସ୍ଥାନ ଗୁଡ଼ିକୁ ଧନାତ୍ମକ ସଂଖ୍ୟା ଦ୍ଵାରା ଘରଠାରୁ ଜେମ୍ସର ଘରଠାରୁ ପୂର୍ବ ଦିଗକୁ ଧନାତ୍ମକ ସଂଖ୍ୟା ଦ୍ଵାରା ଓ ପଶ୍ଚିମରେ ଅବସ୍ଥିତ ସ୍ଥାନ ଗୁଡ଼ିକୁ ଋଣାତ୍ମକ ସଂଖ୍ୟା ଦ୍ଵାରା ସୂଚିତ କରାଯାଏ ତାହେଲେ ପଶ୍ଚିମର ପଶ୍ଚିମର ସ୍ଥାନ ଗୁଡ଼ିକୁ କ'ଣ ହେବ ତା ଘର ପାଖରୁ ପଶ୍ଚିମର ସ୍ଥାନ ଗୁଡ଼ିକୁ ଋଣାତ୍ମକ ଦ୍ୱାରା ସୂଚିତ କରାଯାଏ ତେବେ କ ଓ ଖାନର ଅବସ୍ଥିତିକୁ ସୂଚାଇବା ପାଇଁ କେଉଁ ସଂଖ୍ୟା ବ୍ୟବହାର କରାଯିବ ତାହେଲେ ଘର ପାଖରୁ ପୂର୍ବ ଦିଗକୁ ଧନାତ୍ମକ ଘର ପାଖରୁ ପଶ୍ଚିମ ଦିଗକୁ ঋণাৎক সংখ্যা দ্বাৰা সূচা যামে এই দেখিলে এই ঘৰ পাখু ক নামক স্থানটা হ'ল কেটৰ পাঁচ কিলোমিটৰ ত'লে এই কু আমি কেতিয়া চোচাই পাঁচ চুচাই প্লছ পাঁচ কাই এপটাই ৰ ধনা সেইপৰি ঘৰ পাখু খ নামক স্থানটাই কেতিয়ে কিলোমিটৰ হ'ব ন এই সাত কিলোমিটৰ কাই বাৰ কিলোমিটৰ ফেৰিছিল প্ৰথমে পাঁচ কিলোমিটৰ আচিকি ঘৰ পহঁচিলা

সেইপৰি খৰে কয়লা যদি কস্থান প্লছ দশ ত' আমি এইটি দেখিবা এইটাই হ'ল জেমছ ঘৰ জেমছ ঘৰ এইটো হ'ল পূৰ্ব পশ্চিম আৰু এই অঁ ক কথানৰ দূৰতা ক' প্ল দশ কে প্লছ দশ সূচিত হে ଓ ଖ ସ୍ଥାନଟି ମାଇନସ୍ ଛଅ ଦ୍ୱାରା ସୂତିଜିତ ହୁଏ ତାହେଲେ ଖ ସ୍ଥାନଟା ଏପଟରେ ରହିବ କାହିଁକିନା ମାଇନସ୍ ରହିଛି ମାନେ ପଶ୍ଚିମ ଦିଗଟା ଋଣାତ୍ମକ ଧରାଯାଇଛି ତାହେଲେ ଏଇଟା କେତେ ହେଇଯିବ ମାଇନସ୍ ଛଅ ହେଇଯିବ ତେବେ କ ସ୍ଥାନର କେଉଁ ଦିଗରେ ଖ ସ୍ଥାନ ଅବସ୍ଥିତ କ ସ୍ଥାନର କେଉଁ ଦିଗରେ ଖ ସ୍ଥାନ ଅବସ୍ଥିତ ହେଉଛି ନା କ ସ୍ଥାନର ପଶ୍ଚିମ ଦିଗରେ ଖ ସ୍ଥାନ ଅବସ୍ଥିତ କେଉଁ ଦିଗରେ ତାହେଲେ ଆମେ ଲେଖିପାରିବା କ ସ୍ଥାନର ପଶ୍ଚିମ ଦିଗରେ ଅବସ୍ଥିତ ଖ ସ୍ଥାନ ଅଛି ଆଉ କଣ କହିଲା କ ଓ ଖାନ ମଧ୍ୟରେ ଦୂରତା କେତେ ହେବ ନା ଘର ପାଖରୁ ଏଇଟା ହେଉଛି ଦଶ କିମି ଘର ପାଖରୁ ଏଇଟା ହଉଛି ଛଅ କିମି ଯେହେତୁ ଘର ପାଖରୁ ପୂର୍ବଟା ହେଉଛି ଧନାତ୍ମକ ଘର ପାଖରୁ ପଶ୍ଚିମଟାକୁ ଋଣାତ୍ମକ ନିଆଯାଇଛି କିନ୍ତୁ ଦୂରତା ତ ସେଇ ଛଅ କିମି ହବ ନା ନାହିଁ ତାହେଲେ ଏଠି ଟୋଟାଲ ଦୂରତା କେତେ ହବ ନା ଟୋଟାଲ ଦୂରତା ହେବ କେତେ ଦଶ ମାଇନସ୍ ମାଇନସ୍ ଛଅ ନେଇଗଲେ ଦଶ ଯୁକ୍ତ ଛଅ ସମାନ ଷୋହଳ କିମି ହେବ କେତେ ହେବ ଷୋହଳ କିମି ହେବ ଦୂରତା ତାହେଲେ ଏଇଠି ଦେଖୁନାହାନ୍ତି ଘର ପାଖରୁ କଟା ହେଉଛି ଦଶ କିମି ଘର ପାଖରୁ ଖଟା ହେଉଛି ଛଅ କିମି ତାହେଲେ ଟୋଟାଲ୍ ଦୂରତା କେତେ ହେବ ଦଶ ଯୁକ୍ତ ଛଅ ସମାନ କେତେ ହେବ ଷୋହଳ କିମି ଆଠ ନମ୍ବର ଦେଇଛି ଶୂନ୍ୟ ସ୍ଥାନରେ ଉପଯୁକ୍ତ ପୂର୍ଣ୍ଣ ସଂଖ୍ୟା ବସାଅ ଯେପରି ଉକ୍ତିଟି ଠିକ୍ ହେବ এটি এটি করে দিয়েছি মাইনস পাঁচ গুণন ড্যাশ সব আমি সর্বপ্রথমে আমি কে পাঁচরে কে গুণিল চালশ হব না আমি কো পাঁচে আট কিন্তু এটি মাইনসে প্লস গুণলে এটি কোথা মাইনস কথা কিন্তু এটি হয়েছে কোণ প্লস এটি মাইনসে মাইনস গুণ ମାଇନସ୍ରେ ମାଇନସ୍ ଅର୍ଥାତ୍ ମାଇନସ୍ ପାଞ୍ଚରେ ମାଇନସ୍ ଆଠ ଗୁଣିଲେ ହିଁ କେବଳ ପ୍ଲସ୍ ଚାଳିଶ ହେବ ସେହିପରି ଏଠି ଦେଇଛି କେତେରେ ମାଇନସ୍ ବାର ଗୁଣିଲେ ମାଇନସ୍ ଛୟାନବେ ହେବ ତାହେଲେ ଆମେ କହିବା ବାରରେ କେତେ ଗୁଣିଲେ ଛୟାନବେ ହେବ ନା ବାର ଅଷ୍ଟା ଛୟାନବେ ଆଠ ଗୁଣିଲେ ଛୟାନବେ ହେବ ଏଠି ଅଛି ପ୍ଲସ୍ ଏଠି ଅଛି ମାଇନସ୍ ପ୍ଲସ୍ରେ ମାଇନସ୍ ଗୁଣିଲେ ମାଇନସ୍ ଅଛି ତେଣୁକରି ଠିକ ଅଛି ପ୍ଲସ୍ ଆଠ ଗୁଣନ ମାଇନସ୍ ବାର

ସେହିପରି ଏଠି ଦେଖିଲେ ଡ୍ୟାସ୍ ଗୁଣନ ମାଇନସ୍ ଏଗାର ସମାନ ଅନେଶ୍ୱତ ଆମେ ଏଠି ମାଇନସ୍କୁ କାଢ଼ିଦେଲେ ଏଠି ଏଗାରରେ କେତେ ଗୁଣିଲେ ଅନେଶ୍ୱତ ହେବ ଆମେ ଜାଣିବା ନା ଏଗାରରେ ନଅ ଗୁଣିଲେ ଅନେଶ୍ୱତ ହେବ ଏଗାର ନୂଆ ଅନେଶ୍ୱତ କିନ୍ତୁ ଏଠି ହେଇଛି କ'ଣ ପ୍ଲସ୍ ଅନେଶ୍ୱତ ତାହେଲେ ଏଠି ମାଇନସ୍ରେ କେତେ ଗୁଣିଲେ ଏଠି ପ୍ଲସ୍ ହେବ ନା ମାଇନସ୍ରେ ଆଉ ଗୋଟେ ମାଇନସ୍ ଗୁଣିଲେ ହିଁ ଏଠି ପ୍ଲସ୍ ହେବ ତାହେଲେ ଆମେ କହିପାରିବା ମାଇନସ୍ ନଅ ଗୁଣନ ମାଇନସ୍ ଏଗାର ସମାନ ଅନେଶ୍ୱତ ବୁଝିପାରୁଛ ପିଲାମାନେ ତୁମେ ଏ ବିଷୟଟି ଯଦି ବୁଝିପାରିଥିବ ତାହେଲେ ଗୋଟେ ଲାଇକ୍ କର ଏବଂ ସାଙ୍ଗମାନଙ୍କୁ ଏ ଭିଡ଼ିଓଟିକୁ ସେୟାର୍ କର ହଁ ତୁମେମାନେ ଯଦି ନ ବୁଝିପାରିଥିବ ଏ ବିଷୟଟିକୁ ମୋତେ ମଧ୍ୟ ତୁମେ କମେଣ୍ଟ କରି ଜଣାଇ ପାରିବ ମୁଁ ଆଉଥରେ ଏ ବିଷୟଟିକୁ ଭଲ ଭାବରେ ବୁଝେଇବାକୁ ଚେଷ୍ଟା କରିବି ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅ ଯାହାଦ୍ୱାରା ମୋର ଭିଡ଼ିଓ ଗୁଡ଼ିକ ସବୁ ତୁମ ପାଖରେ ସହଜରେ ପହଞ୍ଚିପାରିବ ରହୁଛି ଥ୍ୟାଙ୍କ ୟୁ